ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଆଉ ଖୁସିରେ ରୁହନ୍ତୁ। ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି ସେଥିପାଇଁ ସମସ୍ତ ଫ୍ରେଣ୍ଡମାନଙ୍କୁ ମୋର ଥ୍ୟାଙ୍କସ୍। ଆଉ ଆପଣମାନେ ଯିଏ ବି ନୂଆ ଏ ଚ୍ୟାନେଲକୁ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ ନାଁ ହେଉଛି ଶୁଭଲକ୍ଷ୍ମୀ @123। ଯିଏ ବି ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆପଣମାନେ ବହୁ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଥିବାରୁ ସମସ୍ତଙ୍କ ପାଖରେ ମୁଁ ଚିର କୃତଜ୍ଞ। ଏଥର ଯିବା, ଆଜି ତ ହେଉଛି ଲୁନିର ଫ୍ରେଣ୍ଡ, ତା'ର ବାର୍ଥଡ଼େ ଅଛି, ଆଉ ଆମେ ସେ ବାର୍ଥଡ଼େକୁ ଯାଉଛୁ। ଚାଲନ୍ତୁ ଦେଖିବା ବାର୍ଥଡ଼େରେ କ'ଣ ହେଉଛି, ଲୁନିର ଫ୍ରେଣ୍ଡ କିଏ, ଚାଲନ୍ତୁ ଦେଖିବା କାହାର ବାର୍ଥଡ଼େ ଅଛି। ରହୁଛି, ସେଠି ଦେଖା ହେବ। ହ୍ୟାପି ବର୍ଥଡେ।
আসুচি আজ্ঞা
ଅନ୍ଧାରଟା ତ ଜଣା ପଡ଼ୁନି ଏତେ ଭଲରେ। ଲୁନି ଲୁନି ଯେ ପଡ଼ିଯିବୁ ଯିଏ ଯୁଆଡ଼େ ପିଲାଙ୍କୁ ଲାଗିଛନ୍ତି ଖୁଆଇବାରେ ଯିଏ ଯୁଆଡ଼େ ପିଲାଙ୍କୁ ଲାଗି ଯାଇଛନ୍ତି ଖୁଆଇବାରେ ମୁଁ ଖାଲି ରେଷ୍ଟ ମିଳିଛି ସେ ଖୁ ଯେଉଁମାନେ ଆସିବେ ଏଇନା ସେମାନେ କହିଦେଲେ ସେମାନେ ଗୋଟେ ଗୋଟେ ନେଇ ଏଇଠି ରଖିଦେବି ହଉ ଚାଲିଛି।